ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଗୁ ହେଲା 11ତମ କିସ୍ତି। 10 କୋଟି ଚାଷୀ ଭାଇଙ୍କ ଆକାଉଣ୍ଟକୁ ସରକାର ପଠାଇଲେ ଟଙ୍କା। ତ ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ତେବେ ଏବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିପାରିବେ ଯେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 11ତମ କିସ୍ତି ଟଙ୍କା। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ। ପିଏମ୍ କିଷାନ ଯୋଜନା ନେଇ ଆସିଛି ବହୁତ ବଡ଼ ଖୁସି ଖବର। କେବେ 11ତମ କିସ୍ତି ଆସିବ, ସେ ନେଇ କୃଷକମାନେ ଅପେକ୍ଷା କରିଥିବା ବେଳେ ପିଏମ୍ କିଷାନ ହିତାଧିକାରୀମାନଙ୍କୁ ଏହି ତାରିଖରେ ଆକାଉଣ୍ଟକୁ ଆସିବ ଟଙ୍କା। ତା ସହିତ କେଉଁ ଚାଷୀମାନଙ୍କୁ ମିଳିବ ଏବଂ କେଉଁ ଚାଷୀଙ୍କୁ ମିଳିବ ନାହିଁ, ତାହା ସହିତ 11ତମ କିସ୍ତି ପାଇଁ ଚାଷୀଙ୍କୁ ଇ କେୱାଇସି ପୂରଣ କରିବାକୁ ପଡ଼ିବ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ଜାଣିନେବା। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ଖୁବ୍ ଶୀଘ୍ର 11ତମ କିସ୍ତି ମିଳିବାକୁ ଯାଉଛି। ନରେନ୍ଦ୍ର ମୋଦି ଏକ କାର୍ଯ୍ୟକ୍ରମ ସମୟରେ ଘୋଷଣା କରି କହିଥିଲେ ଯେ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ମେ 31 ପ୍ରଧାନମନ୍ତ୍ରୀ ସମସ୍ତ ହିତାଧିକାରୀଙ୍କୁ ଟଙ୍କା ଟ୍ରାନ୍ସଫର କରିବେ। କିନ୍ତୁ 11ତମ କିସ୍ତି ପାଇଁ ଚାଷୀଙ୍କୁ ଇ କେୱାଇସି ପୂରଣ କରିବାକୁ ପଡ଼ିବ। କେନ୍ଦ୍ର ସରକାର ଏବେ ଏହି ଯୋଜନାର ଲାଭ ପାଇବାକୁ ବାଧ୍ୟତାମୂଳକ ଇ କେୱାଇସି କରିଦେଇଛନ୍ତି। ଏହା ପୂର୍ବରୁ ଏହାର ଶେଷ ଅବଧି 22 ମେ 2022 ଥିଲା। ପିଏମ୍ କିଷାନ ପୋର୍ଟାଲରେ ଏହାର ସୂଚନା ଦିଆଯାଇଛି। ସୂଚନା ଅନୁସାରେ ମେ 31 2022 ପର୍ଯ୍ୟନ୍ତ ଇ କେୱାଇସି ପୂରଣ କରିପାରିବେ। 22 ତାରିଖ ପୂର୍ବରୁ ଏହାର ଡେଡଲାଇନ୍ 31 ମାର୍ଚ୍ଚ 2022 ଥିଲା। ଇ କେୱାଇସି ବିନା ଆପଣଙ୍କ କିସ୍ତି ଅଟକି ଯାଇପାରେ। ଖୁବ୍ ଶୀଘ୍ର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି ଜାରି କରାଯିବ। ପିଏମ୍ କିଷାନ ପୋର୍ଟାଲରେ କୁହାଯାଇଛି ଯେ ଆଧାର ଆଧାରିତ ଓଟିପି ପ୍ରମାଣୀକରଣ ପାଇଁ ଚାଷୀମାନଙ୍କ କିଷାନ କର୍ଣ୍ଣରରେ ଇ କେୱାଇସି ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟତମ ସିଏସ୍ସି ସେଣ୍ଟରକୁ ଯିବାକୁ ପଡ଼ିବ। ଏହି କାମ ଘରେ ବସି ମୋବାଇଲ ଏବଂ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରୁ ଆପଣ କରିପାରିବେ। ଜାଣନ୍ତୁ ଏହାର ପ୍ରୋସେସ୍।